ବାପା ଲେଟ୍ ହଉଛି ଆମ ଅଫିସ ଟାଇମ ହେଇଗଲାଣି ଟିକେ ଝିଅକୁ ଡାକନ୍ତୁ ମନଟା ଟିକେ ଶାନ୍ତି ହେଇଯିବ ଦେଖିଲେ ବ୍ୟସ୍ତ ହନା ବାବା ସେ ଆସିଯିବ କିଣା ଆସିଯିବ ବାପା ଝିଅ ସୁନ୍ଦର ଅଛି ବହୁତ ସୁନ୍ଦର ଆଜ୍ଞା ନମସ୍କାର। ନମସ୍କାର ଏତେ ଲେଟ୍ ହେଲା କଣ ଆସିବା ପାଇଁ? ସମୁଦ୍ରୀ ବାଟରେ ଟିକେ ଫୋନ କରିଦେଲେ ତ ସେ ମେଡିସିନ ଷ୍ଟୋରରୁ ଗୋଟେ ଜିନିଷ ଆଣିବାକୁ ଲେଟ୍ ହେଇଗଲା ଝିଅକୁ ଟିକେ ଡାକନ୍ତୁ। ଆରେ ମା ବାପା ମା ତମ ନାଁ କଣ? ପ୍ରେମଲତା ଆଉ ଘର କୋଉଠି? ବାଲୁଗାଁ ଆଉ ତମ ଫେଭରାଇଟ ଖାଇବା କଣ? ମଟନ ଟିକେ ବାପା ଇଏ କଣ ଝିଅ ନା ତାଙ୍କ ମା ବ୍ୟସ୍ତ ହନା ଇଏ ବା ଝିଅ ମୁଁ କଣ ଚୋରି କରି ବାପାର ବିଷୟ ହଉନି କୁହ ନିଶ୍ୱାସ ଲାଗୁଛି ବାପା ବସ କାଠେଇ ଯା ମୋଟା ଅଙ୍କର ମାଲ ମିଳିବ। ହ୍ୟାଲୋ ଟିକେ ଅପେକ୍ଷା କର ମୋର ହାର୍ଡ ପେକ୍ ଟିକେ ଦରକାର ଆଉ ଚିକେନ କଷା ଟିକେ ଦରକାର ରେଡି କରି ରଖିଥିବ ସମୁଦି ଝିଅ ତ ଦେଖିଲ ଆଉ ମନୋନୀତ ହେଲା କି ନାହିଁ? ହଁ ପୁରା ଗୋଟିଏ ଚାଉଳରେ ଗଢା ସେ ପୁରା ଚୁନା ଘରକୁ ସୁନା କରିଦବ ନାଇଁ ନାଇଁ ସୁନା ଘରକୁ ଚୁନା କରିଦବ। ଆଉ ପୁଅକୁ ଟିକେ ପଚାର ମନୋନୀତ ହେଲା। ପୁଅ କଣ ମନକୁ ଗଲା? ବାପା ମୁଁ ତାକୁ ପଚାରନ୍ତୁନି ବାପା ମୁଁ ଅଣନିଶ୍ୱାସୀ ହେଇଯାଉଛି ବାପା କାଠି ଯା ପୁଅ ମୋଟା ଅଙ୍କର ମାଲ ମିଳିବ। ଝିଅ ଝିଅ କଥା କୁହନ୍ତୁ କି ବାପା ପୁରା ବୁଢୀ ଛେଳି ଭଳିଆ ଦେଖା ଯାଉଛି ବାପା ନାଇଁ ନାଇଁ କାଠି ଯା ପୁଅ ମୋଟା ଅଙ୍କର ମାଲ ମିଳିବ କାଇଁ ବ୍ୟସ୍ତ ହଉଛୁ ମୁଁ ଆସିଲି କରୁଛି ତମରି କଥାରେ ପଡିକି ଆଜି ମଝି ନଈକି ଡେଇଁ ପଡୁଛି ବାପା ନମସ୍କାର। ଆଉ ମୋ ଭଉଣୀ ମନ ଭାଙ୍ଗିଲା ତ? ହଁ ହଁ ଏମିତି ଭଉଣୀ ଦୁନିଆରେ ନାହାନ୍ତି ବାବୁ ପୁରା ସୁନା ମୁଣ୍ଡାଟେ ତ ଆଉ ହୀରା ଖାଲି ଝରି ପଡୁଛି ଆଉ ବାପା ରହିଯା ପୁଅ କାଠି ଯା। ଆରେ ମା ପୁଅ ତୋର ପସନ୍ଦ ହେଲା ତ? ବାପା ମୋର ପୁଅକୁ ପସନ୍ଦ ହେଲା ପୁରା ଦିଲ ସୁପରେଖା ପାଖରୁ ମତେ ବଞ୍ଚାଅ ବାପା ରହିଯା ପୁଅ ରହିଯା